ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ପୁରା ହିନ୍ଦୁସ୍ତାନରେ ଯାହା କଳ୍ପନା ଜଳ୍ପନା ଥିଲା ସୁପ୍ରିମକୋର୍ଟକୁ ନେଇ ବିନୟ ଯେଉଁଥିପାଇଁ ଯାଇଥିଲା, କେଉଁଠି ନା କେଉଁଠି ସୁପ୍ରିମକୋର୍ଟ ତା'ର ଯେଉଁ ଫାଇନାଲ ଡିସିଜନ ଆଜି ଶୁଣେଇ ସାରିଛି। ତେଣୁ ପୁରା ହିନ୍ଦୁସ୍ତାନ ଖୋସ ଆମେ କହିବାକୁ ଗଲେ, ଯେଉଁ ବି ପୁରା ଭାରତବର୍ଷ ଲୋକ ଅନେଇ ବସିଥିଲେ ସୁପ୍ରିମକୋର୍ଟର ଡିସିସନକୁ ନେଇ, ଆଜି ବିନୟର ଯେଉଁ ଫାଇନାଲ ଡିସିଜନ ଥିଲା, ତ ସେଇଟା କେଉଁଠି ନା କେଉଁଠି ଲୋକମାନଙ୍କର ଜିତ୍ ହେଇଛି। କ'ଣ ହେଇଛି ମୁଁ କହିବାକୁ ଚାହିଁବି ନିଶ୍ଚିତ। ଦେଖନ୍ତୁ, ତ ଏଇଠି ଯେଉଁ ନୂଆ ଫାଶି ତାରିଖ ମୁଁ କଥା କହୁଛି, ଶୁଣନ୍ତୁ, ସୁପ୍ରିମକୋର୍ଟର ଯେତେବେଳେ ବିନୟର କଥାଟା କ୍ୟାନସଲ ହେଇଗଲା, ସେତେବେଳେ କେଉଁଠି ନା କେଉଁଠି ଆମେ କହିପାରିବା ବାକି ଯେଉଁ ତିନି ଜଣ ଅଛନ୍ତି, ତ ସେ ତିନି ଜଣ ହିଁ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲେଣି। ଜଣେ ଅଛି ଓନ୍ଲି, ପବନ ଅଛି। ତ ପବନକୁ ମେ ବି ତା'ର ଛୋଟ ପିଲା ଯୋଗୁଁରୁ ସେଇ କେସ୍କୁ ନେଇକି କିଛି ଜିନିଷ ପ୍ରୋବ୍ଲେମେଟିକ୍ ଅଛି, ମେ ବି ସେଇଟା ସୁପ୍ରିମକୋର୍ଟ ଅଲରେଡ଼ି ଜଣେଇ ଦେଇଛି। ଆ ପରେ ଯଦି ଆଉ କୌଣସି ପ୍ରକାର ଗେମ୍ ଖେଳିବାକୁ ଚେଷ୍ଟା କରେ ଲୟର ଏପି ସିଂ କିମ୍ବା ଅଲକା ତାଙ୍କର କେହି ଓକିଲ, ତାହେଲେ ସୁପ୍ରିମକୋର୍ଟର ନିୟମ ବଦଳେଇବେ। ଯେଉଁ ଗୋଟିଏ କେସ୍ରେ ଓନ୍ଲି ତିନି ଜଣକୁ କିମ୍ବା ଚାରି ଜଣ ପାଞ୍ଚ ଜଣ ଇନଭଲ୍ଭ ଥାନ୍ତି, ତାଙ୍କୁ ସମାନ ଟାଇମ୍ରେ ଦଣ୍ଡ ଦିଆହେବ। ସେହି ପ୍ରକାର ନିୟମକୁ ସୁପ୍ରିମକୋର୍ଟ ଚେଞ୍ଜ କରିଦେବ। ଚେଞ୍ଜ କରିଦେଇ କ'ଣ କରିବ ନା, ଯାହାର କାମ ସରିଗଲା ତାକୁ ଫାଶୀ ଦେଇଦିଅ, ଏଇ ଟାଇପ୍ର କଥା ହେଇଯିବ। ତେଣୁ ମୋଷ୍ଟ ପ୍ରୋବାବ୍ଲି ସିଏ ଯେଉଁ ଡେଟ୍, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତିନି ଜଣିଆ ଓକିଲ ବସିଥିଲେ, ଆର୍ ଭାନୁମତି ଥିଲେ, ଆଉ ଦୁଇ ଜଣ ଥିଲେ, ସେ ଅଲରେଡ଼ି କନଫର୍ମ କରିସାରିଛନ୍ତି। ମୋଷ୍ଟ ପ୍ରୋବାବ୍ଲି ଆଇ ଥିଙ୍କ ଡେ ଆଫ୍ଟର ଟୁମରୋ ମିନ୍ସ ସଣ୍ଡେ ଦିନ ବୋଧେ କେଜରିୱାଲଙ୍କର ଶପଥ ଗ୍ରହଣ ଅଛି। ମନ୍ଡେ ଦିନ ମୋଷ୍ଟ ପ୍ରୋବାବ୍ଲି ସେମାନେ କହିବା ଅନୁସାରେ ୱିଦିନ୍ ସେଭେନ୍ ଡେଜ୍ ଭିତରେ, ୱିଦିନ୍ ସେଭେନ୍ ଡେଜ୍ ଭିତରେ କଥା କହୁଛି, ଇନ୍ ଦ ସେନ୍ସ କ'ଣ, ଆଇ ଥିଙ୍କ ସଟରଡେ ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ଫାଇନାଲ ଇସ୍ୟୁ କରାଇଦେବ କି କେଉଁ ଡେଟ୍ରେ କ'ଣ ହେବ। ଦେଖନ୍ତୁ, ଲାଷ୍ଟ କଥା, ପବନ ନିଶ୍ଚିତ ଭାବରେ ସିଏ କରିବ, କାହିଁକିନା ସେ ଯେଉଁ ପ୍ରକାର ଏବେ ଆପ୍ଲାଏ କରିନି ସୁପ୍ରିମକୋର୍ଟରେ କିମ୍ବା ପ୍ରେସିଡେଣ୍ଟ ପାଖରେ, ନିଶ୍ଚିତ ସିଏ ଭାବରେ ସିଏ ଚେଷ୍ଟା କରିବ କି ହଁ ଲାଷ୍ଟ ଟାଇମ୍ରେ ହିଁ ଯାଇକି ପହଞ୍ଚିବ। ବଟ୍ ସେତେବେଳେ ବି ସୁପ୍ରିମକୋର୍ଟ ଅଲରେଡ଼ି ପ୍ଲାନିଂ କରିସାରିଲାଣି, ଯଦି ବି ପବନ ଚେଷ୍ଟା କରେ ସେସବୁ ଜିନିଷ ଗେମ୍ କରିବା ପାଇଁ, ସୁପ୍ରିମକୋର୍ଟ ଏ ତିନି ଜଣକୁ ଠିକ୍ ଅଛି ଗୋଟେ ଡେଟ୍ରେ ଇଏ କରିଦେଇକି, ବାକି ପବନକୁ ମେ ବି ତାର କେସ୍ ଯେପର୍ଯ୍ୟନ୍ତ ସାତ ଦିନ ଆଠ ଦିନ ଦଶ ଦିନ ଯିବ, ତ ତାକୁ ନେଇକି ଆଉ ଗୋଟେ ଡେଟ୍ରେ କରିଦେଇପାରେ। ଯାହା ବି ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ଓକିଲ ଯାହା ବି ଏପର୍ଯ୍ୟନ୍ତ ଡିସାଇଡ଼୍ କରାହେଉଛି, ତେଣୁ ମୋଷ୍ଟ ପ୍ରୋବାବ୍ଲି ନେକ୍ସଟ ସଟରଡେ ଏଇ ଚାରି ଜଣଙ୍କର ପାଳି ପଡ଼ିଯାଇପାରେ, ଯାହା ବି ଫାଶୀର ତାରିଖ ମୁଁ କହିବା ପାଇଁ ଚାହୁଁଛି। ଠିକ୍ ଅଛି, ତ ଡେଫିନେଟ୍ଲି ମୁଁ ଲାଟେଷ୍ଟ ଅପଡ଼େଟ୍ ନେଇକି ଆସୁଛି। ଯାହା ବି ଭିତର କଥା ସେମାନଙ୍କର ରହିଛି କିମ୍ବା ଯାହା ବି ଓକିଲ ହେଉ, ସୁପ୍ରିମକୋର୍ଟ ହେଉ, ପ୍ରେସିଡେଣ୍ଟ ହେଉ, ମୁଁ ନିଶ୍ଚିତ ଚେଷ୍ଟା କରୁଛି 100% ଲାଟେଷ୍ଟ ନ୍ୟୁଜ୍ ଆଉ ଟ୍ରୁ ନ୍ୟୁଜ୍ ଆପଣଙ୍କୁ ଆଣିବା ଦେବା ପାଇଁ। ତ ସେଥିପାଇଁ ଆପଣଙ୍କର ରେସ୍ପନ୍ସିବିଲିଟି ବନୁଛି, ଚ୍ୟାନେଲ୍କୁ ଲାଇକ୍ କରିବେ ଆଉ ସବସ୍କ୍ରିପ୍ସନ୍ କରିବେ। ରଖୁଛି, ନମସ୍କାର।